କାନ୍ଥରୁ ଖସୁଛି ମାଟି, ଶିଉଳି ବସି ଝରୁଛି ପାଣି, ଠାଏ ଠାଏ କଣା। ଆଉ ଏଭଳି ବିପଦସଙ୍କୁଳ ଅବସ୍ଥାରେ ରହୁଛନ୍ତି ଛାତ୍ର। ଏହା ହେଉଛି ନେତାଜୀ ଛାତ୍ରବାସର ଦୃଶ୍ୟ। ଦେଖନ୍ତୁ କିଭଳି ବିପଦସଙ୍କୁଳ ଅବସ୍ଥାରେ ରହିଛନ୍ତି ଛାତ୍ର। ମୟୂରଭଞ୍ଜ ପାଞ୍ଚପିଢ଼ ଉପଖଣ୍ଡ ସଦର ମହକୁମା କରଞ୍ଜିଆର ସର୍ବପୁରାତନ ମହାବିଦ୍ୟାଳୟ। 1964-65 ମସିହାରେ କରଞ୍ଜିଆ ଖେଳପଡ଼ିଆକୁ ଲାଗି ଖୋଲା ସ୍ଥାନରେ ଗଢ଼ି ଉଠିଥିଲା ଏହି କଲେଜ। ତେବେ କିଛିଦିନ ପରେ ଛାତ୍ର ସଂଖ୍ୟା ବଢ଼ିବାରେ କଲେଜଟିକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ଏହି ସ୍ଥାନରେ ଛାତ୍ରାବାସ ଖୋଲିଥିଲା, ଯାହାକି ନେତାଜୀ ଛାତ୍ରାବାସ ରୂପେ ପରିଚିତ। କିଛି ବର୍ଷ ଚାଲିବା ପରେ 1972 ହଷ୍ଟେଲରେ ଚୂନ ମରାଯାଇଥିଲା। ମାତ୍ର ଏହାପରେ 58 ବର୍ଷ ବିତିଗଲାଣି, କିନ୍ତୁ ରକ୍ଷଣାବେକ୍ଷଣ ପାଇଁ କୌଣସି ପଦକ୍ଷେପ ନିଆଯାଇନି। କାନ୍ଥରୁ ମାଟି ଛାଡ଼ୁଥିବା ବେଳେ ଖସୁଛି ପାଣି। ଆଉ ପାଠ ପଢ଼ିବା ପାଇଁ ଜୀବନକୁ ବାଜି ଲଗାଇ ଏଭଳି ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ଛାତ୍ରଛାତ୍ରୀ। ସମସ୍ୟା କିଛି ଲାଗି ରହିଛି, ଲାଟ୍ରିନ୍ରେ କବାଟ ନାହିଁ, ଆଉ ଡ୍ରେନେଜ୍ ସିଷ୍ଟମ୍, ଡ୍ରେନେଜ୍ ଏବେ ସଫା ମଧ୍ୟ କରାହେଇଥିଲା, ତଥାପି ଡ୍ରେନେଜ୍ ସିଷ୍ଟମ୍ରେ ବର୍ଷା ଫର୍ଷା ହେଲେ ମାଟି ଫାଟି ପଳେଇ ଆସୁଛି, ପାଣି ଯାଉନି ଠିକ୍ସେ, ଆଉ NAC ଡଷ୍ଟବିନ୍ ମଧ୍ୟ ଦେଇନାହିଁ। ଛାତରୁ ଆଜବେଷ୍ଟରୁ ପାଣି ବେଳେବେଳେ ଗଳୁଛି, ତାକୁ ରିପେୟାର କରିବା ପାଇଁ ବି କୁହାଯାଇଛି, କିଛି କରାହେଇନି। ସାର୍ କହିଲେ ହଁ ଦେଖାଯିବ, ଆମେ କରିବୁ, କିଛି ବ୍ୟବସ୍ଥା କରିବୁ। ହଷ୍ଟେଲରେ ବହୁତ କିଛି ସମସ୍ୟା ରହିଛି, ଯାହାକି ଲାଟ୍ରିନ୍ ବାଥରୁମ୍ରେ ପାଣି କବାଟ ନାହିଁ, ସାମାନ୍ୟ ବର୍ଷା ହେଲେ ମଧ୍ୟ ରୁମ୍ରେ ପାଣି ଗଡ଼ୁଛି, ଏମିତିକି ବହୁତ ସମସ୍ୟା ରହିଛି। ଯାହାକି NAC ଡଷ୍ଟବିନ୍ ମଧ୍ୟ ଦେଇନି, ଡ୍ରେନ୍ରେ ପାଣି ଭଲସେ ଯାଉନି, ଜାମ୍ ହେଉଛି, ଆଉ ହଷ୍ଟେଲରେ କଲର୍ ମଧ୍ୟ ମରା ହେଇନି। ଆଉ ଅନ୍ୟ ହଷ୍ଟେଲ ଅପେକ୍ଷା ଆମ ହଷ୍ଟେଲ ବହୁତ ଖରାପ, ଯଦି ଆମ ହଷ୍ଟେଲ କିଛି କରାହେଇଥାନ୍ତା ଆମେ ଉପକୃତ ହୋଇଥାନ୍ତୁ। ଏହି ନେତାଜୀ ଛାତ୍ରବାସରେ 17 କୋଠରୀ ରହିଛି। ଛାତ୍ରଙ୍କ ସଂଖ୍ୟା ଅଧିକ ଥିବାରୁ 100 ଉର୍ଦ୍ଧ୍ୱ ଛାତ୍ର ରହୁଛନ୍ତି। ମାତ୍ର ଏହାର ପୁନରୁଦ୍ଧାର ପାଇଁ କୌଣସି ପଦକ୍ଷେପ ନିଆଯାଉନି। ଏପରିକି ଛାତ୍ରାବାସର ଶୌଚାଳୟ ଭାଙ୍ଗି ରୁଜିଗଲାଣି, ଫଳରେ ଅନେକ ଥର ହଷ୍ଟେଲ ଭିତରେ ପଶୁଛି ଡ୍ରେନ୍ ପାଣି। ଏହାର ମରାମତି ପାଇଁ ବାରମ୍ବାର ଦାବି ହେଉଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ବର୍ଷା ଦିନ ନେଇ ଆଦବେଷ୍ଟ ଠିକ୍ ନାହିଁ, ପାଣି ଗଳୁଛି, ତାପରେ ରଙ୍ଗ ଫଙ୍ଗ ବି ମରା ହେଉନି, ପଛଆଡ଼େ ଅଜରା ଫଜରା ପଡ଼ିଛି, ସେଥିପାଇଁ ମଶା ବି ବହୁତ ହୁଅନ୍ତି। ଯେ ଠିକ୍ରେ ମାନେ ପିଲା ବହୁତ ଅଛନ୍ତି, ରୁମ୍ ଏତେ ଇଏ ନାହିଁ, ମାନେ ଗେଞ୍ଜା ପେଲାଇକି ଏମିତି ଗୋଟେ ରୁମ୍ରେ 5-6 ଜଣଙ୍କୁ ରଖିଦିଅନ୍ତି। ଏଥିପାଇଁ କଲେଜ ପ୍ରଶାସନ ତରଫରୁ ଆମେ RNB ଚିଠି କରିଥିଲୁ, RNBକୁ ରିକ୍ୱେଷ୍ଟ କରିଥିଲୁ ସାର୍ ଡ୍ରେନ୍ଟାର ପୁନରୁଦ୍ଧାର ହେଉ ଏବଂ ଡ୍ରେନ୍ଟାକୁ ଭଲ ଭାବରେ ତିଆରି କରେ, ଯାହାଦ୍ୱାରା କି ଡ୍ରେନ୍ ପାଣି କଲେଜ ଭିତରକୁ ହଷ୍ଟେଲ ଭିତରକୁ ନ ପଶିବ। ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ NAC ମାଗିଛନ୍ତି ଏବଂ କଲେଜ ତରଫରୁ ମଧ୍ୟ NAC ରିକ୍ୱେଷ୍ଟ ହେଇଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ NAC ଏବଂ RNB ଭିତରେ ଯୋଗାଯୋଗର ଅଭାବ ହୋଇପାରେ କିମ୍ବା କମ୍ୟୁନିକେସନ୍ ଠିକ୍ ଭାବରେ ହୋଇନଥାଇପାରେ କିମ୍ବା କ'ଣ ସେଠି ବିଷୟ ଅଛି ଆମେ ଠିକ୍ସେ କହିପାରିବୁନି। ବର୍ତ୍ତମାନ ସମସ୍ୟା ସମାଧାନ ପାଇଁ NAC ଏବଂ RNBର ସହଯୋଗ ନିହାତି ଆବଶ୍ୟକ। ସରକାରଙ୍କ ତରଫରୁ ଏବେ ଗୋଟେ 120 ବଏଜ୍ ଏବଂ 120 ଗାର୍ଲସ୍ ଏମିତି 2 ହଷ୍ଟେଲର ସାଙ୍କ୍ସନ୍ ଅଛି, ପଇସା ପ୍ଲେସ୍ ହେଇନି, ହେଲେ 2 ହଷ୍ଟେଲ ହୋଇଯିବ, ତଥାପି ହଷ୍ଟେଲର ଆହୁରି ଆବଶ୍ୟକତା ଅଛି। ବର୍ଷା ହେଲେ ଆଜବେଷ୍ଟରୁ ଗଳୁଛି ପାଣି, ଅନେକ ସ୍ଥାନରେ କାନ୍ଥ ଫାଟି ଆଁ କଲାଣି। ଦୂରଦୂରାନ୍ତରୁ ଛାତ୍ର ଆସୁଛନ୍ତି ଏଠାରେ ମୁଣ୍ଡ ଗୁଞ୍ଜିବା ପାଇଁ, ମାତ୍ର ଏହି ବିକଳ ଚିତ୍ର ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।